କ'ଣ ଆପଣଙ୍କ ଇଞ୍ଜିନ୍ ଏବେ କମ୍ ପାୱାର ଦେଲାଣି କି? ବେଶୀ ପ୍ରଦୂଷଣ ବାହାରୁଛି କି? ନ୍ୟୁ ଏରା ଟେକ୍ନୋଲୋଜି ନେଇ ଆସିଛି ଏକ ନୂଆ ହାଇଡ୍ରୋକ୍ଲିନିଂ ମେସିନ୍ ଯାହା ସୁରକ୍ଷିତ ଉପାୟରେ ଇଞ୍ଜିନ୍କୁ ସଫା କରିବ। ଗାଡ଼ିର ମାଇଲେଜ 20ରୁ 25% ପର୍ଯ୍ୟନ୍ତ ବଢ଼ାଇବ। କଳା ଧୂଆଁ ଓ ବାୟୁ ପ୍ରଦୂଷଣ କମ୍ କରିବ। ଗାଡ଼ିର ଇଞ୍ଜିନ୍ କାର୍ଯ୍ୟଦକ୍ଷତା ବଢ଼ିବ। ପିକଅପ୍ ଏବଂ ଦକ୍ଷତା ବଢ଼ାଇବ। ଏବେ ହିଁ ସମ୍ପର୍କ କରନ୍ତୁ ହାଇଡ୍ରୋଟେକ୍କୁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ।